ଏହା ଭିତରେ ଓଡ଼ିଶା 50 ଲକ୍ଷ ପ୍ରାଥମିକ ସଦସ୍ୟ ଲାଭ କରିବାରେ ଭାରତବର୍ଷରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ଆମର ଧାର୍ଯ୍ୟ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ଏ ସଦସ୍ୟତା ସମୀକ୍ଷା ବୈଠକ ସାଂଗଠନିକ ଆଲୋଚନା ହୋଇଥିଲା। ଓଡ଼ିଶାରେ ବିଜେପି ସରକାର ଆସିବା ପରଠାରୁ ଲୋକଙ୍କର ବିଜେପି ପ୍ରତି ଗ୍ରହଣୀୟତା ଖୁବ୍ କ୍ଷିପ୍ର ଗତିରେ ବଢ଼ିଛି ଏବଂ କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣକାରୀ ନୀତି ଅଛି ସେଥିରେ ସାଧାରଣ ଓଡ଼ିଆ ଲୋକ ଆଜିର ଦିନରେ ଅତ୍ୟନ୍ତ ଖୁସି ବ୍ୟକ୍ତ କରୁଛନ୍ତି, ସନ୍ତୋଷ ବ୍ୟକ୍ତ କରିଛନ୍ତି। ଲୋକଙ୍କର ସରକାର ଲୋକଙ୍କର କଥା ବୁଝୁଛି, ତେଣୁ ଲୋକ ଅତ୍ୟନ୍ତ ଉତ୍ସାହର ସହିତ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଧନ୍ୟବାଦ। ଆଜି ସଦସ୍ୟତା ଅଭିଯାନର ଏକ ବିଶେଷ କର୍ମଶାଳା ଆଜି ଜିଲ୍ଲା କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଆମ ରାଜ୍ୟର ଯଶସ୍ୱୀ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ମାର୍ଗଦର୍ଶନରେ ଆଜିକାର ବୈଠକ ଅନୁଷ୍ଠିତ ହୋଇଥିଲା। ଆମର ଲକ୍ଷ୍ୟ ଆମକୁ ଯେଉଁ କେନ୍ଦ୍ର ଦେଇଛି ଭଦ୍ରକ ଜିଲ୍ଲାକୁ, ଭଦ୍ରକ ଜିଲ୍ଲାର ଯେଉଁ 5ଟି ନିର୍ବାଚନ ମଣ୍ଡଳୀ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ 1 ଲକ୍ଷ କରିକି ଆମକୁ ଲକ୍ଷ୍ୟ ଦିଆଯାଇଛି। ଆମେ ମଧ୍ୟ ଯେଉଁ ଲକ୍ଷ୍ୟ ଦିଆଯାଇଛି ତାହା ଅତି ନିକଟବର୍ତ୍ତୀ ହୋଇସାରିଛୁ, ଆଉ ଅଳ୍ପ ସଂଖ୍ୟା ଅଛି ଆମେ ସେ ଧାର୍ଯ୍ୟ ଲକ୍ଷ୍ୟକୁ ଅତିକ୍ରମ କରିବା ପାଇଁ। ସେଥିପାଇଁ ଆଜିକାର ଏ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ବିଭିନ୍ନ ଜିଲ୍ଲାର ବିଭିନ୍ନ ପଦାଧିକାରୀ, ମଣ୍ଡଳ ସଭାପତି ସମସ୍ତେ ଆଜିକା ବୈଠକରେ ଯୋଗ ଦେଇ ବୈଠକକୁ ସଫଳ ରୂପାୟନ ଦେଲେ ଏବଂ ଆଜି ମଧ୍ୟ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ଆମେ ପ୍ରତିଶ୍ରୁତି ନେଲୁ ଯେଉଁ ଧାର୍ଯ୍ୟ ଲକ୍ଷ୍ୟ ଆମକୁ ଦିଆଯାଏ ତାହା ମଧ୍ୟ ଆଗାମୀ ଦିନରେ ଆମେ ପରିପୂର୍ଣ୍ଣ କରିବୁ। ଆମର ସାଂଗଠନିକ ପର୍ବ ଏଣିକରି ମେମ୍ବରସିପ୍ର ଶେଷ ଅବଧି 15 ତାରିଖ ଅଛି ଏବଂ ଆକ୍ଟିଭ୍ ମେମ୍ବରସିପ୍ 5 ତାରିଖ ପ୍ରଥମ ଲିଷ୍ଟ ବାହାରିବ ଏବଂ ସବୁ କାର୍ଯ୍ୟ କର୍ମଶାଳା ଚାଲିଛି ଏବଂ ଆମର 15 ତାରିଖ 11-30 ପର୍ଯ୍ୟନ୍ତ ସ୍ଥାନୀୟ ସ୍ତରୀୟ ନିର୍ବାଚନ ବୁଥ୍ କମିଟି ଇଲେକ୍ସନ୍ ସବୁ ସାଂଗଠନିକ ପର୍ବ ସରିବ। 25 ତାରିଖ ଆମର ଆକ୍ଟିଭ୍ ମେମ୍ବର ଶେଷ ତାରିଖ ସାଂଗଠନିକ ପର୍ବ ପ୍ରଥମ ଫେଜ୍ କାର୍ଯ୍ୟ 30 ତାରିଖ ସୁଦ୍ଧା ପ୍ରଥମ ପର୍ଯ୍ୟାୟ କାମ ସରିବ ଏବଂ ପ୍ରାଇମେରୀ ମେମ୍ବରସିପ୍ ନିଶ୍ଚିତ ଭାବରେ ସମସ୍ତ ଦିନରାତ ପରିଶ୍ରମକୁ ଲାଗିଛୁ। ଆହୁରି ଯେଉଁ 11-12 ଦିନ ଅଛି ତାକୁ ପୁରା ସମୟ ଲଗେଇକି ସେମାନେ କରିବେ ବିଶ୍ୱାସ ପ୍ରକାଶ। ଜାଣିଛନ୍ତି ଭଦ୍ରକ ନିର୍ବାଚନ ମଣ୍ଡଳୀ ଏକ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ, ଯାହା ବିଗତ 4 ମାସ ପୂର୍ବରୁ ଆପଣମାନେ ପ୍ରମାଣିତ କରିଥିଲେ ଇଏ ସ୍ଥାନରେ ଇଏ ଜାଗାରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇ ଏବଂ ପୁଣି ଥରେ ଏ ସଦସ୍ୟତା ଅଭିଯାନରେ ପ୍ରଥମ ଦିନରୁ ଭଦ୍ରକ ନିର୍ବାଚନ ସଂଗଠନ ଯାଇପାରୁଥିବା ଆମ ସଂଗଠନର ଶକ୍ତି କ'ଣ ସେ ବିଷୟରେ କାହାକୁ କହିବାର ଆବଶ୍ୟକତା ନାହିଁ। ଆମେ ଦେଶରେ 1 ନମ୍ବର ଦଳ ହେଇଥିବା ଯେ ବିଶ୍ୱରେ ସଦସ୍ୟତାରେ 1 ନମ୍ବର ଦଳ, ପୃଥିବୀରେ ଗତ 6 ବର୍ଷ ମେମ୍ବରସିପ୍ ହୋଇଥିଲା, ତା ଦେହରେ ଆମେ 18 କୋଟି ଅତିକ୍ରମ ହୋଇଥିଲେ ଏବଂ ଏବେ ଆମେ ଏ ବର୍ଷ 23 କୋଟିର ଟାର୍ଗେଟ୍ ଅଛି ଏବଂ ଏଚିଭ୍ କରିବୁ। 3ଟି ରାଜ୍ୟ ନିର୍ବାଚନ ଥିବା କାରଣରୁ ଏବେ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ, ଆଉ 2ଟି ରାଜ୍ୟ ମଧ୍ୟ ଏଥିରେ ଯୋଡ଼ି ହେବେ ବହୁତ କମ୍ ସମୟରେ।